शुभ सकाळ पिलाମାନେ तुमेମାନେ ସବୁ ଭଲ ଅଛ? ହଁ, ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ନିଜ ଘରେ ରହୁଛି, ହାତ ପାଦ ସଫା ରଖୁଛି ଓ ଭଲ ଅଛି। ପିଲାମାନେ, ଆଗରୁ ଆମେ ଭୂ ଅଭ୍ୟନ୍ତର ବିଷୟରେ ପଢ଼ିଥିଲେ। ଆଜି ଆମେ ଶିଳା ଓ ଖଣିଜ ପଦାର୍ଥ ବିଷୟରେ କିଛି ନୂଆ କଥା ଜାଣିବା। ପୂର୍ବରୁ ପଢ଼ିଥିବା ଆମର ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ। ଭୂତ୍ୱକର ଶିଳାକୁ ମୁଖ୍ୟତଃ 3 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ଆଜି ଆମେ ଏହି ଆଗ୍ନେୟ ଶିଳା ବିଷୟରେ ସବିଶେଷ ଭାବରେ ଆଲୋଚନା କରିବା। ତୁମେମାନେ ଯେଉଁ ଫଟୋଟି ଦେଖୁଛ, ଏଇଟା ଗୋଟିଏ ଆଗ୍ନେୟ ଶିଳାର ଫଟୋ। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ମା କୁହାଯାଏ। ବେଳେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଆଗ୍ନେୟ ଶିଳା ସାଧାରଣତଃ 2 ପ୍ରକାର, ଯଥା ନିସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ବେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀତଳ ଓ କଠିନ ହୋଇ କ୍ରମେ ଶିଳାରେ ପରିଣତ ହୁଏ। ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳାଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ତୁମେ ଏ ଯେଉଁ ଫଟୋଟି ଦେଖୁଛ, ଏଇଟା ହେଉଛି ଗୋଟିଏ ନିସ୍ରବଜ ଆଗ୍ନେୟ ଶିଳାର ଫଟୋ। ଏହାର ନାମ ହେଲା ବାସାଲ୍ଟ। ଏବେ ଆମେ ଯେଉଁ ଫଟୋଟି ଦେଖୁଛେ, ଏହା ଗୋଟିଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଫଟୋ। ଏହା ନାଁ ହେଉଛି ଗ୍ରାନାଇଟ୍। ଆଶା କରୁଛି ଏ ପର୍ଯ୍ୟନ୍ତ ସମସ୍ତେ ଭଲରେ ବୁଝିପାରିଥିବ। ପରବର୍ତ୍ତୀ ଯେଉଁ ଶିଳାମାନେ ରହିଲେ, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା, ଏହାକୁ ଆମେ ପରବର୍ତ୍ତୀ ପାର୍ଟରେ ଭଲ ଭାବରେ ଆଲୋଚନା କରିବା। ଏବେ ପାଠ ସମ୍ବନ୍ଧିତ କିଛି ପ୍ରଶ୍ନ ମୁଁ ଏଠାରେ ଦେଉଅଛି। ଏହା ତୁମର ଆସେସମେଣ୍ଟ ପାଇଁ କାମରେ ଆସିବ। ଏହିସବୁ ପ୍ରଶ୍ନ 2 ବା 3ଟି ବାକ୍ୟର ଉତ୍ତର ବିଶିଷ୍ଟ ପ୍ରଶ୍ନ। ପ୍ରଥମ, ଶିଳା କେତେ ଶ୍ରେଣୀରେ ବିଭକ୍ତ ଓ କ'ଣ କ'ଣ? ଦ୍ୱିତୀୟ, ଆଗ୍ନେୟ ଶିଳା କାହାକୁ କୁହାଯାଏ? ତୃତୀୟ, ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଓ ନିସ୍ରବଜ ଆଗ୍ନେୟ ଶିଳା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଚତୁର୍ଥ, ଭୌଗୋଳିକ କାରଣ ଦର୍ଶାଅ। ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ତୁମେମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପାଠ୍ୟପୁସ୍ତକରୁ ଭଲ ଭାବରେ ପଢ଼ି ନିଜ ଅଭ୍ୟାସ ଖାତାରେ ଅଭ୍ୟାସ କରିନେବ।